ଭାରତୀୟ ନୌବାହିନୀରେ ଚାକିରି କରାଇଦେବାକୁ କହି ବିଭିନ୍ନ ଲୋକଙ୍କ ଠାରୁ 11 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗରେ ଏହି ଚାରି ଜଣଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁର ଆର୍ ବିନୋଦ କୁମାର, ବି ରାଜକେଶ, କେ ଶ୍ରୀକାନ୍ତ ଏବଂ କେ ସୁଶାନ୍ତ। ଏମାନେ ପାରଳାଖେମୁଣ୍ଡି ଷ୍ଟେସନ ନିକଟସ୍ଥ ଶାସ୍ତ୍ରୀ ନଗରରେ ଆଶିଷ କୁମାର ପ୍ରଧାନଙ୍କୁ ନୋଭେଲରେ ଚାକିରି କରାଇଦେବାକୁ କହି 5 ଲକ୍ଷ ନେଇଥିଲେ। ହେଲେ ଏହା ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି କୌଣସି ଚାକିରି ହୋଇନଥିଲା, ଯାହାଫଳରେ ଆଶିଷ ନିଜ ଟଙ୍କା ଫେରି ମାଗିଥିଲେ। ହେଲେ ତାହା ବି ଫେରସ୍ତ ଦେଇନଥିଲେ ଅଭିଯୁକ୍ତ, ଯାହାଫଳରେ ଆଶିଷ ପାରଳାଖେମୁଣ୍ଡିର ଥାନା ଦ୍ୱାରସ୍ଥ ହୋଇଥିଲେ ଏହା ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମୟରେ 4 ଜଣ ଅଭିଯୁକ୍ତ ବହୁ ଲୋକଙ୍କଠାରୁ ଏମିତି ସମାନ ଢଙ୍ଗରେ ଟଙ୍କା ଠକି ନେଇଥିବା ଜାଣିବାକୁ ପାଇବା ପରେ ପୋଲିସ ସେମାନଙ୍କୁ ବିଶାଖାପାଟଣାରୁ ଗିରଫ କରିଛି। ଏମାନଙ୍କ ନିକଟରୁ ନେଭି ଅଫିସରଙ୍କ ପୋଷାକ ଆଉ ବ୍ୟାଚ୍କୁ ବି ପୋଲିସ ଜବତ କରିଛି। ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ଏହି ପୋଷାକ ବ୍ୟବହାର କରୁଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 22/7/2022 ଆଶିଷ କୁମାର ପ୍ରଧାନ ନାମକ ଆମର ରେଲୱେ ଷ୍ଟେସନ ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍ ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏଇ କଲେଜରେ ପଢ଼ୁଥିଲା, ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତୁମର ଯଦି କାହାର ଚାକିରି ବାକିରି ଆବଶ୍ୟକ ଅଛି ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ ଘରେ ଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣଙ୍କୁ ପିଛା 50,000 ଇନିସିଆଲ ଆଦାୟ କରିକି ଏହି ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା। ଏବଂ ସେହି ପିଲାକୁ ସେ ବିଭିନ୍ନ ୟୁନିଫର୍ମର ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠାଇକି ଛାଡ଼ିଲା, ତାଙ୍କୁ ବିଲିଭ୍ କରିବ ଯେ ନାଭାଲରେ ଚାକିରି କରୁଛି। ତେଣୁ ସେମାନଙ୍କର ବିଶ୍ୱାସ ହେଲା, ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଏକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉ ଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ 419/420/468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ 4 ଜଣ ପିଲାକୁ ଆମେ ଭାଇଜାଗରୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର ଫ୍ୟାକ୍ ଆଧାର କାର୍ଡ଼, କଲ୍ ଲେଟର, ଇଣ୍ଡିଆନ୍ ନେଭିର ଯେମିତି କଲ୍ ଲେଟର ଦିଆଯାଏ, କଲ୍ ଲେଟର, ଏକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫ୍ୟାକ୍ ଫଟୋ ଗୁଡ଼ାକ ବି ପାଇଲୁ ଯେଉଁଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନ୍ଭିନ୍ସ କରାଇବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠାଇଥିଲା। ଏବଂ ଲୋକଙ୍କଠୁ କେଉଁ କଲେକ୍ସନ କ'ଣ କ'ଣ ପଇସା ପାଇଥିଲେ ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁ। ଏବେ ଆମର 4 ଜଣ ଅଛନ୍ତି, ସେ 4 ଜଣ ହେଲା ରାଘବୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡ଼ାପୁର ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ ପ୍ରତିନିଧି।